ଅନେକ ଥର ଦିଆଯାଏ, ସେଟାକୁ ସେ ଗୁରୁତ୍ୱ ଭାବିନଥିବେ। ଆଉ ଯେହେତୁ ଆପଣ ବାର ବାର କହୁଛନ୍ତି ଯେ ଏଥିରେ ବଡ଼ ବଡ଼ ମୁଣ୍ଡ ଥିଲା ଏବଂ କଲେକ୍ଟର ଏସ୍ପି ମଧ୍ୟ ଜାଣିଥିଲେ ଆଉ ତାକୁ ୱାର୍ନ କରିଥିଲେ। ଜାଣିଥିବେ ନିଶ୍ଚିତ ଭାବରେ, କଲେକ୍ଟର ଏସ୍ପି ନିଶ୍ଚିତ ଭାବରେ ଜାଣିଥିବେ। ଏଇ ଯୋଉ କନସ୍ପାଇରେସି, ଏଇ ଷଡ଼ଯନ୍ତ୍ର ବିଷୟରେ କଲେକ୍ଟର ଏସ୍ପି ନିଶ୍ଚିତ ଭାବରେ ଜାଣିଥିବେ। ଜାଣିଥିବେ ତ ନବ ଦାସକୁ ସେମାନେ କାହିଁକି ସେୟାର କଲେ ତାହେଲେ? ସେମାନେ ହୁଏତ ନବ ଦାସ ସେମାନଙ୍କୁ ଆଣିଥିଲା ନା ଝାରସୁଗୁଡ଼ାକୁ, ସେମାନେ ହୁଏତ ଗଭର୍ଣ୍ଣମେଣ୍ଟର କଥା ସେମାନେ ନବ ଦାସକୁ ସତର୍କ କରିଦେଇଥିଲେ, କିନ୍ତୁ ଯେହେତୁ ସେମାନେ ସେଇ ଲୋକ ଗୋଟେ ଇନଫ୍ଲୁଏନ୍ସିଆଲ ଲୋକ ଯିଏକି ସମ୍ପୂର୍ଣ୍ଣ ସରକାରକୁ ନିୟନ୍ତ୍ରଣ କରୁଥିଲେ, ସେ ତା ବିରୁଦ୍ଧରେ ଯାଇପାରିନଥିଲେ ଏବଂ ପରବର୍ତ୍ତୀ ଘଟଣା ଯାହା ହେଲା ତ ଆପଣ ଜାଣିଛନ୍ତି। କିନ୍ତୁ ଆପଣ ଭାବୁଛନ୍ତି ଯେ ଏସ୍ପି କଲେକ୍ଟର ତାକୁ କହିଥିବେ? ନିଶ୍ଚିତ ଭାବରେ କହିଥାଇ ପାରନ୍ତି, ମୁଁ ତ ଜାଣିନାହିଁ, ମତେ ନବ ଦାସ ହଁ କରିଥାଇ ପାରନ୍ତି। କିନ୍ତୁ ଆପଣ ଯେତେ ଜିନିଷ ଜାଣିଛନ୍ତି ଯେ କଲେକ୍ଟର ଏସ୍ପି ନିଶ୍ଚିତ ଭାବରେ ହଁ ଏ ବିଷୟରେ ମତେ ଯାହା ଲାଗୁଛି ନିଶ୍ଚିତ ଭାବରେ ଆଗରୁ ଅବଗତ ଥିବେ। କଲେକ୍ଟର ଏସ୍ପି ଅବଗତ ଥିବେ, ପୁରା କନସ୍ପିରେସି କଲେକ୍ଟର ଏସ୍ପି ଜାଣିଥିବେ। ଏଇ ଯୋଉ ଷଡ଼ଯନ୍ତ୍ର ବା ବ୍ରେନ୍ ମନା କରିବେ ସେମାନେ, କିନ୍ତୁ ଜାଣିଥିବେ। ଜାଣିଥିବେ।